असं एथर मग ना ना असं ना मग काका बाई तुम्ही कହୁଥିଲେ कोण कହୁଥିଲେ କଣ କହୁଥିଲେ ତମେ ଶୁଣିବାକୁ ଚାହୁଁଛ ଶୁଣିବ ନା ପୋଖରୀ ତୁଟରେ ଖଜୁର ଗଛ ଗଛରେ ପାଇବା ବସା ଆଉ ପୁରୁଣାକୁ ବୁଲିକି ନୂଆକୁ ଯା ଏ ହେଉଛି ତମ ପୁଅମାନଙ୍କର ପେଶା ଏମିତି କେମିତି କହୁଛ ନା ସଖୀ ଏମିତି କହି ମୋତେ ଆଉ ଅପମାନିତ କର ନାହିଁ ଆସ ସଖୀ ଆସ ତୁମ ପ୍ରେମ ପାଇଁ ମୁଁ ଯେ ଅନାଦର ହେଉଅଛି ମୁଁ ଯେତେବେଳେ ତୁମକୁ ଭଲ ପାଉଥିଲି ସେତେବେଳେ ମୋତେ ଏଇଠି ଭଲ ପାଉନଥିଲା ନାହିଁ ନାହିଁ ମୋ କଳ୍ପନା ମାରିବାକୁ ଛାଡ଼ି ଦେଇଥିଲା ନା ଏଇଟା ପ୍ରେମ ଉତୁରି ପଡ଼ିଛି ମୁଁ ତୁମକୁ ଖାଲି ଏମିତି ମଜାରେ କହୁଥିଲି ନା ସତରେ ହଁ ସେ ମଜାଟା ଥିଲା ହଁ ସଖୀ ସତ୍ୟ ସତ୍ୟ କରି କହୁଅଛି ନିୟମର ସତ୍ୟ ସାଥୀ ଛନ୍ତି ବନଲତା ବାହାର ତୁମ ଛଡ଼ା ଅନ୍ୟ ପ୍ରେମେ ନ କରିବି ନୁହେଁ ଆସ ସଖୀ ଆସ ଶ୍ରଦ୍ଧାରେ ଗ୍ରହଣ କରୁଅଛି Vilasa Muriuki Hasa Nirasa Hua